ଏବେ ଏବେ ଟ୍ରାଫିକ୍ ନିୟମକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଘୋଷଣା। ଯଦି ଆପଣ ଏହି ଟ୍ରାଫିକ୍ ନିୟମ ନ ମାନିବେ ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଆଉ ଏହି ଟ୍ରାଫିକ୍ର ନିୟମ ଅଗଷ୍ଟ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତ କ'ଣ ଆସିଛି ଟ୍ରାଫିକ୍ ନିୟମ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସ୍ତାରେ ବେଆଇନ ଭାବେ ଗାଡ଼ି ଚଳାଉଥିଲେ ସାବଧାନ, କାରଣ ଆସନ୍ତା ଅଗଷ୍ଟ 1ରୁ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚକୁ ଜୋରଦାର କରିବାକୁ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ ଏବେ ପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଗାଡ଼ି ବିନା ଇନ୍ସୁରାନ୍ସରେ ଗଡ଼ୁଥିବା ବେଳେ ପାଖାପାଖି 7 ଲକ୍ଷ ଗାଡ଼ି ବିନା ପଲ୍ୟୁସନ୍ ସାର୍ଟିଫିକେଟରେ ଚାଲୁଛି। ଆଉ ଏହିଭଳି ଅମାନିଆକୁ ଧରିବା ଲାଗି ଆସନ୍ତା 1 ତାରିଖରୁ ପୁଣି ଥରେ ଚେକିଂ ଅଭିଯାନ ଜୋରଦାର ହେବ ବୋଲି ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ବିନା ଇନ୍ସୁରାନ୍ସରେ ଆଜିକା ଡେଟରେ ରାଜ୍ୟରେ ଗଡ଼ୁଛି 25 ଲକ୍ଷରୁ ଅଧିକ ଗାଡ଼ି। 3 ଲକ୍ଷ ଯାନବାହନରେ ଏଯାଏ ଲାଗିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ। ଆଉ ପଲ୍ୟୁସନ କି ଫିଟନେସ ସାର୍ଟିଫିକେଟ କଥା ତ ଆଦୌ ନ କହିଲେ ହିଁ ଚଳେ। ବାରମ୍ବାର ଡେଡ୍ଲାଇନ, ମଝିରେ ମଝିରେ ଧରପଗଡ଼, ସଚେତନା ଅଭିଯାନ, ଚେତାବନୀ ପରେ ମଧ୍ୟ ବେଧଡ଼କ ହୋଇ ବୁଲୁଛନ୍ତି ଅମାନିଆ ଗାଡ଼ି ଚାଳକ। ଏସବୁକୁ ଦୃଷ୍ଟିରେ ରଖି ଅଗଷ୍ଟ 1ରୁ ରାସ୍ତାରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ମୋଟର ଭେହିକିଲ ଆକ୍ଟ 1988ର ଧାରା 146 ଅନୁସାରେ ବିନା ଇନ୍ସୁରାନ୍ସରେ ରାସ୍ତାରେ ଗାଡ଼ି ଚଳାଇଲେ ପ୍ରଥମ ଥର 2000 ଟଙ୍କା ଓ ଦ୍ୱିତୀୟ ଥର ଧରା ପଡ଼ିଲେ 4000 ଟଙ୍କା ଜୋରିମାନା ପ୍ରଦାନ କରିବାକୁ ପଡ଼ିବ। କିନ୍ତୁ ଚେକିଂ ଅଭାବରୁ ଏଭଳି ଅମାନିଆ ଧରା ନ ପଡ଼ୁଥିବାରୁ ଆଇନ ପ୍ରତି ଭୟ ରହୁନି ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି।